ଏଇଟା ହଉଛି ପାୱାର କରପ୍ଟ କରନ୍ତି ଆମେ ଶୁଣିଛୁ ଦେଖିଛୁ, ଏବେ କିନ୍ତୁ ଏମାନେ ଆଉ ଧରାକୁ ସରା ମାନୁନାହାନ୍ତି। ଏବେ ମାନେ ନା ସେମାନେ ଦେଖୁଛନ୍ତି ଜନପ୍ରତିନିଧି, ନା ମାନେ ଦେଖୁଛନ୍ତି କୌଣସି ଇଏ ଜଣେ ପୌର ଅଧ୍ୟକ୍ଷ ଅଛନ୍ତି, ଆଉ ସିଏ ଯଦି ଅଛନ୍ତି ମନ୍ତ୍ରୀ ଆଉ ଏମଏଲଏ ଟିଟଲାଗଡ଼ର, ତାହେଲେ ଗୋଟେ ଜଏଣ୍ଟ ତାଙ୍କର ଭିତରେ ଯାହାର ଯାହା ଆଇଡିଆଜ ଅଛି, ଏଇ ଆଇଡିଆଜ କୁ ସେମାନେ ଏକା ସାଙ୍ଗରେ ବସିକି ଡିସକସ୍ କରିବେ, ଆଉ ଯୋଉଟା ଲୋକମାନଙ୍କ ପାଇଁ ଭଲ ହବ ସେଇଟାକୁ ହିଁ ସେମାନେ ମାନେ ପ୍ରଥାରେ ଆଣିବେ, ଯୋଉଟାକୁ ସେଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ, ଏହା ହଉଛି ଉଚିତ। କିନ୍ତୁ ଯେହେତୁ ସେମାନେ ହିଁ କେବଳ ଶାସନ କରିବାକୁ ଚାହୁଁଛନ୍ତି, ବିଜେଡି ଚାହୁଁନାହିଁ କି ଅନ୍ୟ କୌଣସି ପାର୍ଟି ଆସୁ ତାଙ୍କର ଦବଦବା କମିଯାଉ, ସେଥିପାଇଁ ସେ ଏଇଭଳି ଆମେ କହିଯାଉଛନ୍ତି। ଆଉ ଯଦି ସେ ପର୍ସନାଲ ଆଟାକ୍ କରୁଛନ୍ତି, ଏହା ବହୁତ ଦୁଃଖର ବିଷୟ। ସେ ନିଜେ ମାନେ 2013ରେ ଗୋଟେ ପର୍ସନାଲ ଆଟାକ୍ ର ଶିକାର ହେଇଛନ୍ତି, ସେ ଜାଣିଛନ୍ତି କି ରାଜନୀତି ମାନେ ଗୋଟେ ମାନେ ଗୋଟେ ଗୋଟେ ସାକ୍ରିଫାଇସ ଭଳିଆ ହେବା ଉଚିତ, ଲୋକମାନଙ୍କ ପାଇଁ କାମ କରିବା ଉଚିତ ହେବା ଉଚିତ, ନୁହେଁ କି ସେଟା ସେ ଗୋଟେ ପର୍ସନାଲ ନେଇକି ଗୋଟେ ଜଣେ ମହିଳାକୁ ଏଇଭଳିଆ କରିକି କି ମାନେ ତମେ କିଛି କରିପାରିବ ନାହିଁ ମତ ମାନେ ସେହି ସର୍ବସର୍ବା ଏଇ ଯୋଉ ଭାବରେ କିଛି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଏ ଅତ୍ୟନ୍ତ ଦୁଃଖର ବିଷୟ, ଏ ଅତ୍ୟନ୍ତ ଦୁଃଖର ବିଷୟ। ଆଉ ବାକି ରହିଲା ତାଙ୍କୁ ମନେ ରଖିବା ଉଚିତ କି ଇଏ ହଉଛନ୍ତି ଜନପ୍ରତିନିଧି, ଟିଟଲାଗଡ଼ର ଲୋକ ଆଜି ଯଦି ବିଜେପି କୁ ଚାହିଁଛନ୍ତି, ବିଜେଡିର ସେଇ ଗଡ଼କୁ ଯଦି ଭାଙ୍ଗି ଦେଇ ଯାଉଛନ୍ତି, ତାହେଲେ ଯଦି ତାଙ୍କର ଏଇ ସ୍ୱଭାବଟା ରହିବ ତାହେଲେ ସେ ଆହୁରି ଦିନକୁ ଦିନ ଆହୁରି ତାଙ୍କର ମାନେ ଖରାପ ହବ, ଭଲ ହବ ନାହିଁ। ସେଥିପାଇଁ ସେ ଏଇ ଜିନିଷଟାକୁ ଲକ୍ଷ୍ୟ ରଖିକି ଲୋକମାନଙ୍କର ହିତ, ଲୋକମାନଙ୍କର ମଙ୍ଗଳ ଯେମିତି ହେବ ସେଇଟା ହିଁ ସେ କରିବା ଉଚିତ। ନିଜର କ୍ଷତି କରୁଛନ୍ତି ସେ ଜାଣିପାରୁନାହାନ୍ତି, ଆଉ ଯେତେବେଳେ କି ସେ ଥରେ ଶିକାର ହେଇ ସାରିଛନ୍ତି, ଆଉ ଏଇ ମ୍ୟାଡମ ଯେଭଳି ଭାବେ ମମତା ଜେନ ଯେମିତି ଭାବରେ କାନ୍ଦୁଛନ୍ତି ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତ ମ୍ୟାଡମଙ୍କୁ କହିବି ଆପଣ କାନ୍ଦନ୍ତୁ ନାହିଁ, ଆଉ ଯେହେତୁ ଆପଣ ଜଣେ ଲୋକ ପ୍ରତିନିଧି, ଲୋକମାନଙ୍କର ଯୋଉଟା ୱେଲଫେୟାର ତାଙ୍କର ମଙ୍ଗଳ ପାଇଁ ହିତ ପାଇଁ ଯୋଉଟା ଦରକାର ଆପଣ ସେଇଟା ହିଁ କରନ୍ତୁ। କେହି ଆପଣଙ୍କର ପ୍ରଭୁ ନୁହନ୍ତି, ଲୋକ ଆପଣଙ୍କୁ ବାଛିକି ବସେଇଛନ୍ତି, ତ ଯଦି ପ୍ରଭୁ କେହି ଅଛନ୍ତି ତ ଲୋକ ଆପଣଙ୍କର ପ୍ରଭୁ, ଆଉ ଯଦି ଲୋକମାନଙ୍କ ପାଇଁ କରିବେ, ଆଉ ଏଇ ଭଳିଆ ଯୋଉମାନେ କେବଳ କ୍ଷମତାର ସେମାନେ ପ୍ରଭୁତ୍ୱ ଦେଖୁଛନ୍ତି ଏମାନଙ୍କୁ ଲୋକ ହିଁ ବସେଇ ଦେବେ, ବ୍ୟସ୍ତ ହୁଅନ୍ତୁ ନାହିଁ। 2024 ନିର୍ବାଚନରେ ଏମାନଙ୍କୁ ଗୋଟେ ଉଚିତ ଶିକ୍ଷା ମିଳିବ।